ମୁଁ ଦିଲ୍ଲୀ ସହିତ କ'ଣ କଥାବାର୍ତ୍ତା କରୁଛି, କ'ଣ ଲେଖିକି ଦେଉଛି ସେ ବିଷୟରେ ଆପଣମାନଙ୍କୁ କିଛି କହିବି ନାହିଁ। କାହିଁକି ସତ ଲୁଚାଉଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ? ପିସିସି ପଦବୀରୁ ଯଦି ଇସ୍ତଫା ଦେଇଛନ୍ତି ତାହେଲେ କାହିଁକି ସ୍ପଷ୍ଟ କରୁନାହାନ୍ତି ନିରଞ୍ଜନ? କାହିଁକି ସ୍ପଷ୍ଟ କରୁନାହିଁ ପିସିସି ଟିମ୍? ଏହାକୁ ନେଇ ଏବେ ଅନ୍ଧାରରେ କର୍ମୀ ଓ ନେତା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ କିଏ ଧରିବ କଂଗ୍ରେସର ମଙ୍ଗ, ତାହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ନେତା ନିରାଶରେ ଆଉ କର୍ମୀ ବି ନିରାଶରେ। ସେପଟେ ଉପନିର୍ବାଚନ ଫଳାଫଳର ଟ୍ରେଣ୍ଡ କହୁଛି କଂଗ୍ରେସ ଧୀରେ ଧୀରେ ରାଜ୍ୟରୁ ତାର ଅସ୍ତିତ୍ୱ ହଜାଇବାକୁ ଯାଉଛି। ଆଉ ଦିଗହରା କଂଗ୍ରେସକୁ କିଏ ବଳ ଦେବ ତାହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସଭାପତି ରେସ୍ରେ ଅଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି ଶରଦ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଏଆଇସିସି ସମ୍ପାଦକ ଭକ୍ତ ଚରଣ ଦାସ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ମହମ୍ମଦ ମୁକିମ। ନିକଟରେ ପ୍ରଦୀପ ଓ ଭକ୍ତ ରାହୁଲଙ୍କୁ ସାକ୍ଷାତ କରିଛନ୍ତି। ଅନ୍ୟପଟେ ଜୟଦେବ, ଶରଦ, ପ୍ରସାଦ ଓ ଚିରଞ୍ଜୀବଙ୍କ ନାଁ ଆଗରେ ଥିବାବେଳେ ନିରଞ୍ଜନ କହିଛନ୍ତି, ମୁଁ ଯାହା କଥା ବି ଦିଲ୍ଲୀ ସହ ହେବି ଆଉ ସଭାପତି ଥିବା ଯାଏଁ ଦଳକୁ ସବଳ କରିବି। ଆଉ ବରିଷ୍ଠ କଂଗ୍ରେସ ନେତା ଶରଦ ରାଉତଙ୍କ କହିବା କଥା, ନିରଞ୍ଜନ ବାବୁ ଇସ୍ତଫା ଦେଇଛନ୍ତି କି ନାହିଁ ସେ କଥା କେବଳ ସେ ହିଁ ସ୍ପଷ୍ଟ କରିପାରିବେ। ଭାଇ, ମୋର ସଭାପତି ହେଇକି ରହିବା ନ ରହିବା ଇମ୍ମେଟେରିଆଲ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ସେତେ ଦିନ ପର୍ଯ୍ୟନ୍ତ ଦଳକୁ ମଜବୁତ କରିବା ପାଇଁ ଆପଣ ଉଦ୍ୟମ କରିବେ। ତାଙ୍କ ଇସ୍ତଫା ଦେବା ନ ଦେବା ସମ୍ପର୍କରେ ସେ ନିଜେ କହିପାରିବେ, ତେଣୁ ଇସ୍ତଫା କପି ଯଦି ଆମ ପାଖକୁ ପଠାଇଥାନ୍ତେ ଆମେ କହିଥାନ୍ତେ ଯେ ହଁ ଇସ୍ତଫା ଦେଇଛନ୍ତି କି ନାହିଁ। ତେଣୁ ମିଡ଼ିଆରେ ଆସୁଛି ଇସ୍ତଫା ଦେଇଛନ୍ତି, କିଏ କହୁଛନ୍ତି ଇସ୍ତଫା ଦେଇଛନ୍ତି, କିଏ କହୁଛନ୍ତି ଇସ୍ତଫା ଦେଇନାହାନ୍ତି, କିଏ କହୁଛନ୍ତି ଦିଲ୍ଲୀ ଯାଇଛନ୍ତି, କିଏ କହୁଛନ୍ତି କଲିକତା ଯାଇଛନ୍ତି, ତେଣୁ ସେସବୁ ଇ ବାହାର ଉଡ଼ା ସମ୍ବାଦ ସବୁ। ଇସ୍ତଫା ଦେଇଛନ୍ତି କି ନାହିଁ କେବଳ ସେ ବିଷୟରେ ନିରଞ୍ଜନ ପଟ୍ଟନାୟକ କହିଥିଲେ, କି ବାସ୍ତବତା ୟା ଭିତରେ କେତେ ସତ୍ୟତା ଅଛି ସେ କଥା କେବଳ ନିରଞ୍ଜନ ପଟ୍ଟନାୟକ ହିଁ କହିପାରିବେ, ଆଉ ଅନ୍ୟ କେହି ସେ ସମ୍ପର୍କରେ କହିବା ଭୁଲ ହେବ। ନିରଞ୍ଜନ ପଟ୍ଟନାୟକ, କାଲି ମୁଁ ତାଙ୍କ ବାଇଟ୍ ଶୁଣୁଥିଲି, ଯେହେତୁ ଦଳୀୟ ବେପାର ସେ ଟିଭି ସାମ୍ନାରେ କି ପବ୍ଲିକଲି କହିବା ପାଇଁ ଉଚିତ ମନେ କରିନାହାନ୍ତି। ପିସି ସଭାପତି କହିଛନ୍ତି ଯେ ଦିଲ୍ଲୀକୁ ସେ ଜଣାଇଛନ୍ତି ସବୁ ବିଷୟରେ ଏବଂ ଦିଲ୍ଲୀ ତା ଉପରେ ନିଷ୍ପତ୍ତି ନେବ, ମୁଁ ଭାବୁଛି ଶୀଘ୍ର ନିଷ୍ପତ୍ତି ନେବ। ରାଜ୍ୟରେ କଂଗ୍ରେସ ମାଟି କାମୁଡ଼ିଲାଣି, ସଂଗଠନରେ ଡୋରି ବନ୍ଧା ହୋଇଗଲାଣି, ଛମ ସଂଗଠନ ଗୁଡ଼ିକ ଦିଗହରା ହୋଇଗଲେଣି। ଆଉ ବାଲେଶ୍ୱର, ପାଟକୁରା, ପିପିଲି ଉପନିର୍ବାଚନରେ ଦଳର ପ୍ରାର୍ଥୀମାନେ ଅମାନତ ରଖିପାରିନାହାନ୍ତି। କଂଗ୍ରେସର ଗଡ଼ କୁହାଯାଉଥିବା ଦକ୍ଷିଣ ଓଡ଼ିଶାରେ ଏବେ ଗୃହ ଯୁଦ୍ଧ ଭୟଙ୍କର ସ୍ଥିତିରେ, ପଶ୍ଚିମ ଓଡ଼ିଶାରେ ଦଳର ଅବସ୍ଥା ବେହାଲ, ଆଉ ଦକ୍ଷିଣ ଏବଂ ଉପକୂଳ ଉତ୍ତରରେ କଂଗ୍ରେସ ଖଣ୍ଡ ଖଣ୍ଡ। କଂଗ୍ରେସ ଦଳ ଆଡୁ ମୁହଁ ଫେରାଇ ନେଉଛନ୍ତି ଯୁବପିଢ଼ି। ଏପରି ସମୟରେ ପିସିସି ସଭାପତି ପଦବୀକୁ ନେଇ ନିରଞ୍ଜନଙ୍କ ଲୁଚକାଳିର କଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦଳର ବରିଷ୍ଠ ନେତା। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଏହାର ଗୋଟେ ନେଗେଟିଭ ଇମ୍ପାକ୍ଟ ଅଛି। ଏ ସମୟରେ ଏ କଥା କରିବା କଥା ନୁହଁ, ଯେଉଁମାନେ ଚାହୁଁଛନ୍ତି ଇସ୍ତଫା ଦେବା ପାଇଁ ଇସ୍ତଫା ଦେବାରେ କାହାକୁ ମନା ନାହିଁ, ଏବଂ ଦେବେ ନ ଦେବେ ଏ ବିଷୟରେ ଇଏ ଲୁଚୁକାଳି ଖେଳ ଉଚିତ ନୁହଁ, ଏହାକୁ ସ୍ପଷ୍ଟ କରିଦେବା ଦରକାର। ମୋ ମତ ହେଉଛି ଯଦି ଦେଇଛନ୍ତି ସେ ସ୍ପଷ୍ଟ କୁହନ୍ତୁ ମୁଁ ଦେଇଛି, ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତର୍ଜମା କରି ଏ କ୍ଷେତ୍ରରେ ଏଇନା ଯେଉଁ ପରିସ୍ଥିତିରେ ଅଛି ରାଜ୍ୟ କଂଗ୍ରେସ, ତାଙ୍କ ଇସ୍ତଫା ଗ୍ରହଣ ହେବ ନା ନାହିଁ, ଯଦି ନ ହେବ ଗୋଟେ କ୍ଲିୟର କରନ୍ତୁ ସେ ରହିଲେ, ଆଉ ଯଦି କରାଯିବ ତୁରନ୍ତ ଗ୍ରହଣ କରନ୍ତୁ। ସଂଗଠନ ବଦଳରେ ସଭାପତି ଆଶାରେ ଦଳର ବରିଷ୍ଠ ନେତା, ବନ୍ଧୁ ମିଳନ ନାଁରେ ନିଜର ସମର୍ଥକଙ୍କୁ ଧରି କରୁଛନ୍ତି ମିଳି। ଅନ୍ୟପଟେ କଂଗ୍ରେସ ଭବନ ଆଗରେ ମଧ୍ୟ ଦଳର ନେତାମାନେ ଖୋଲାଖୋଲି କରୁଛନ୍ତି ବିରୋଧ। ଆଉ ଏ ପରିସ୍ଥିତିରେ ତୃତୀୟ ନମ୍ବର ରାଜନୈତିକ ଦଳ ଭାବେ ଉଭା ହୋଇଥିବା କଂଗ୍ରେସର ଗତି କୁଆଡ଼େ, ତାହାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।